ନମସ୍କାର ଦର୍ଶକ ବନ୍ଧୁ, କନସିଡର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଭାଗୀରଥୀ ଭୋଇ। ଦର୍ଶକ ବନ୍ଧୁ, ଆଜି ଜାଣିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବିଷୟରେ, ଯାହାକୁ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବୋଲି କୁହାଯାଏ। ଏଠାରେ ପ୍ରତ୍ୟେକ ଲୋକ ପାଲଟି ଯାଆନ୍ତି ଗୋଟିଏ ଗୋଟିଏ କଳାକାର। 1947 ମସିହାରେ ଏହାର ଆରମ୍ଭ ହୋଇଥିଲା। କୁହାଯାଏ, ଯେତେବେଳେ ଭାରତକୁ ସ୍ୱାଧୀନତା ମିଳିଥିଲା, ସେହି ସମୟରେ ଲୋକମାନେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କିଛି ବୃଦ୍ଧ ବୟସ୍କ ଲୋକମାନେ ଏହି କାର୍ଯ୍ୟକ୍ରମକୁ ସେମାନେ ସ୍ୱାଧୀନତା ପାଇଲା ପରେ ଧୁମଧାମରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଥିଲେ। ତାପରେ ଯେତେବେଳେ ଭାରତରେ ପ୍ରଥମ ସ୍ୱାଧୀନତା ଲାଭ ମିଳିଲା 1947 ମସିହାରେ, ତାପରେ ଏହାକୁ ଏକ ପର୍ବ ଭାବରେ ଲୋକମାନେ ପାଳନ କଲେ ଏବଂ କଂସ ମହାରାଜଙ୍କ ମୃତ୍ୟୁ ପରେ ସେହି ସମୟରେ ହିଁ କଲୋନିଆଲ ରୁଲ୍ସ ଭାରତରୁ ସରିଯାଇଥିଲା ଏବଂ ସେହି ସମୟରେ ଏକ ନୂଆ ଭାରତକୁ ମିଳିଥିଲା ସ୍ୱାଧୀନତା। ତ ଚଳିତ ବର୍ଷ ଏହା 77 ବର୍ଷରେ ପଦାର୍ପଣ କରିଛି ଏବଂ ଯଦି ଦେଖିବା, ବେଶୀ ଜାକଜମଜରେ ଏ ବର୍ଷ ଧୁମଧାମ ସହ ଧନୁଯାତ୍ରା ପାଳନ କରାଯାଇଛି। ପୃଥିବୀର ଅଣୁ ପ୍ରତିକୋଣରୁ ଅନେକ ଲୋକ ଧାଇ ଆସିଛନ୍ତି, ଅନେକ ପର୍ଯ୍ୟଟକ ଆସିଛନ୍ତି ଏହି ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ସାକ୍ଷୀ ହେବା ପାଇଁ। ତା ସହ ଏହା ହେଉଛି ସାଂସ୍କୃତିକ ମହାମିଳନ, ଯେଉଁଠିକି ବିଭିନ୍ନ ସଙ୍ଗୀତ, ନୃତ୍ୟ, ଡ୍ରାମା କଳାକାରମାନେ ନିଜ କଳା ପ୍ରଦର୍ଶନ କରିଥାନ୍ତି। ତା ସହିତ 11 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ 13 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ବେଶ ଧୁମଧାମ ସହ ପାଳନ ହୋଇଥିଲା। ଏହାର ଯଦି ପୌରାଣିକ କଥାବସ୍ତୁ ଦେଖିବା, ତାହେଲେ ଭାଗବତ ପୁରାଣରୁ ଏହି ଧନୁଯାତ୍ରା କଥାବସ୍ତୁ ଅଣାଯାଇଛି। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟ ଜୀବନ ଏବଂ ମଥୁରାରେ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଅତ୍ୟାଚାର ବିଷୟ ଏଥିରେ ବର୍ଣ୍ଣନା ହୋଇଛି। ଶେଷରେ କୃଷ୍ଣ ବଳରାମଙ୍କ ହାତରେ କଂସ ରାକ୍ଷସର ମୃତ୍ୟୁ ହୋଇଛି ଏବଂ ଅହିଂସା ଉପରେ ସତ୍ୟର ଜୟ ହୋଇଛି। ଏହା ରହିଛି ଏହାର ପୌରାଣିକ କଥାବସ୍ତୁ। ତାପରେ ଦେଖିବା, ଯେତେବେଳେ ବରଗଡ଼ରେ ଏହି ଧନୁଯାତ୍ରା ଆରମ୍ଭ ହୋଇଯାଏ, ସବୁକିଛି ପରିବର୍ତ୍ତନ ହେଇଯାଏ। ସମସ୍ତେ ପାଲଟି ଯାଆନ୍ତି ଗୋଟିଏ ଗୋଟିଏ କଳାକାର। ବରଗଡ଼ ସହର ପାଲଟି ଯାଏ ମଥୁରା ନଗରୀ। ତା ସହ ବରଗଡ଼ ସହରକୁ ଲାଗି ରହିଥିବା ଅମ୍ବାପାଲି ଗ୍ରାମ ପାଲଟି ଯାଏ ଗୋପପୁର ଏବଂ ବରଗଡ଼ ସହର ଏବଂ ଅମ୍ବାପାଲି ଗ୍ରାମ ମଝିରେ ଥିବା ଜିରା ନଦୀ ପାଲଟି ଯାଏ ଯମୁନା ନଦୀ, ଯେଉଁଠି ଶ୍ରୀକୃଷ୍ଣ ନାବକେଲିର ଦୃଶ୍ୟ ମଧ୍ୟ ଦର୍ଶକଙ୍କୁ ମୁଗ୍ଧ କରିଦେଇଥାଏ। ଦେଖିବା, ଏଥର ଚଳିତ ବର୍ଷ ରାଜ୍ୟ ସରକାର ତରଫରୁ ମଧ୍ୟ ବିଭିନ୍ନ ଯେଉଁ ପଦକ୍ଷେପ ନିଆଯାଇଥିଲା, ପ୍ରଥମ ଥର ପାଇଁ ବିଭିନ୍ନ ଡିଜିଟାଲ ପ୍ଲାଟଫର୍ମରେ ଏହି ଧନୁଯାତ୍ରାର ସିଧା ପ୍ରସାରଣ ଦର୍ଶକମାନେ ଦେଖିପାରୁଥିଲେ। ଭାରତର, ପୃଥିବୀର ପ୍ରତ୍ୟେକ ଜାଗାର ଲୋକମାନେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବାରେ ସଫଳ ହୋଇଥିଲେ। ତା ସହିତ କହିବା, ଚଳିତ ବର୍ଷ କଂସ ମହାରାଜ ଭାବରେ ହୃଷିକେଶ ଭୋଇ ଅଭିନୟ କରିଛନ୍ତି। ଏ ଆଗରୁ ମଧ୍ୟ ସେ ଅନେକ ଥର ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯେଉଁଠିକି ଆପଣ ବି ଯିବେ, ଆପଣ ବି ଗୋଟେ କଳାକାର ହେଇଯିବେ। ଆପଣ ଯଦି ବରଗଡ଼ ସହରରେ ଅଛନ୍ତି, ତାହେଲେ ଆପଣ ମଥୁରାବାସୀ ଏବଂ ଆପଣ ଯଦି ଅମ୍ବାପାଲିରେ ଅଛନ୍ତି, ତାହେଲେ ଆପଣ ଗୋପପୁରବାସୀ ପାଲଟି ଯିବେ। ଯେଉଁଠି ବି ଆପଣ ଥାଆନ୍ତୁ, ଆପଣ ଗୋଟେ ଗୋଟିଏ କଳାକାର। ଚଳିତ ବର୍ଷ ବହୁତ ଧୁମଧାମ ସହ ଏହି ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିଯାଇଛି। ତ ନିଶ୍ଚୟ ଭାବରେ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଥିଲା, ଯାହା ବି କିଛି ଆମେ ସମ୍ୟକ ସୂଚନା ଦେଇଛୁ, ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ, କିଛି ନିଶ୍ଚୟ ଭାବରେ ଶିକ୍ଷଣୀୟ ତଥ୍ୟ ଆପଣଙ୍କୁ ମିଳିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କନସିଡର ଓଡ଼ିଶାରେ ଏଭଳି ଅନେକ ଓଡ଼ିଶାର ତଥ୍ୟ, ବିଭିନ୍ନ ତଥ୍ୟକୁ ନେଇ ଆମେ ଆସିବୁ। ବିଭିନ୍ନ ପର୍ବପର୍ବାଣି, ବିଭିନ୍ନ ଯାତ୍ରା, ଯାହା ବିଷୟରେ ଆପଣ ଜାଣିବା ପାଇଁ ଆଗ୍ରହୀ। ଦର୍ଶକ ବନ୍ଧୁ, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।